ଲଗାତାରକୁ ଲୋକମାନେ ଶୁଣୁଛନ୍ତି। 5G ସଚିବ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ ଯାଉଛନ୍ତି କାମର ତଦାରଖ କରିବା ପାଇଁ ଏବଂ ନୂତନ କାମ ଆଣି ନବୀନ ବାବୁଙ୍କ ପାଖରେ ପହଞ୍ଚାଉଛନ୍ତି। ସେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରାଇଭେଟ୍ ସେକ୍ରେଟାରୀ, ସିଏ ହେଉଛି ତାଙ୍କ ଦାୟିତ୍ୱ ଏବଂ ତାଙ୍କ କର୍ତ୍ତବ୍ୟ। କିନ୍ତୁ ତାକୁ ଯଦି ଭାରତୀୟ ଜନତା ପାର୍ଟି ରାଜନୀତି କରିବ ଏଥିରେ କାହାର କିଛି କହିବାର ନାହିଁ। ଇଏ ହେଉଛି ଆମ ରାଜ୍ୟ ପାଇଁ ଏକ ଦୁର୍ଭାଗ୍ୟ, ଲୋକଙ୍କ ସହିତ ରହିଛି। ଏବଂ ଆଜିର ଦିନରେ ଆମେ କହୁଛୁ ଓଡ଼ିଶାର 4.5 କୋଟି ଲୋକ ଯେଉଁମାନଙ୍କର ସମ୍ପୂର୍ଣ୍ଣ ରୂପେ ଭରସା ରହିଛି ନବୀନ ବାବୁଙ୍କ ଉପରେ ଏବଂ ସେ ବିଶ୍ୱାସ ମଧ୍ୟ ବି ରହିଛି। ସେ ଯେତେ କଥା କହିଲେ ମଧ୍ୟ ବି ଆପଣମାନେ ଦେଖୁଥିବେ ବିଧାନସଭା ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ଏ ସମସ୍ତ ନିର୍ବାଚନରେ ଏକାକୀ ନିରପେକ୍ଷ ଭାବରେ ବିଜୁ ଜନତା ଦଳର ଏହି ବିଜୟ ହେଉଛି। ଆଗାମୀ 2024 ବିଧାନସଭା ନିର୍ବାଚନ ଆପଣ ଦେଖିବେ ଏକପାଖିଆ ଭାବେ ବିଜୁ ଜନତା ଦଳର ବିଜୟ ହେବ।